ତନ୍ମୟ ଏବଂ ଜ୍ଞାନର ଆଲୋକ। ଏକ ସୁନ୍ଦର ଗାଁରେ ତନ୍ମୟ ନାମକ ଜଣେ ବାଳକ ରହୁଥିଲା। ସେ ବହୁତ ପାଠ ପଢ଼ୁଥିଲା, କିନ୍ତୁ ତାକୁ ଲାଗୁଥିଲା ଯେମିତି ସେ କିଛି ହଜାଇ ଦେଇଛି। ତାର ବହିଗୁଡ଼ିକ ମଧ୍ୟରେ ସେ ସବୁବେଳେ କିଛି ନୂଆ ଖୋଜୁଥିଲା। ଦିନେ ଘରର ପୁରୁଣା କୋଠରୀ ସଫା କରୁ କରୁ ତନ୍ମୟ ଏକ ଧୂଳିମଳିଆ ପିତ୍ତଳ ଦୀପ ପାଇଲା। ସେହି ଦୀପଟି ଦେଖିବାକୁ ଖୁବ୍ ନିଆରା ଥିଲା, କିନ୍ତୁ ସେଥିରେ କୌଣସି ତେଲ କିମ୍ବା ସଳିତା ନଥିଲା। ତନ୍ମୟ ସେହି ଦୀପଟିକୁ ନେଇ ନିଜ ଗୁରୁ ଆଚାର୍ଯ୍ୟ ଶାଶ୍ୱତଙ୍କ ପାଖକୁ ଗଲା। ଗୁରୁ ଦୀପଟିକୁ ଦେଖି ହସିଲେ ଏବଂ କହିଲେ, ଏହା ଏକ ଜ୍ଞାନର ଦୀପ। ଯେତେବେଳେ ତୁମେ ପ୍ରକୃତ ଜ୍ଞାନ ପାଇବ, ଏହା ନିଜେ ଉଜ୍ଜ୍ୱଳ ହୋଇ ଜଳି ଉଠିବ। ତନ୍ମୟ ଉତ୍ସାହର ସହିତ ଘରକୁ ଫେରିଆସିଲା। ସେ ଦିନରାତି ବଡ଼ ବଡ଼ ବହି ପଢ଼ିବାକୁ ଲାଗିଲା। ସେ ସବୁକିଛି ମନେ ରଖିଲା, ଶହ ଶହ ଶ୍ଲୋକ ପଢ଼ିଲା, କିନ୍ତୁ ସେହି ଦୀପଟି ଆଦୌ ଜଳିଲା ନାହିଁ। ସେ ବହୁତ ଦୁଃଖୀ ହୋଇଗଲା। ପୁଣି ଥରେ ଆଚାର୍ଯ୍ୟ ଶାଶ୍ୱତଙ୍କ ପାଖକୁ ଯାଇ କହିଲା, ଗୁରୁଦେବ, ମୁଁ ତ ସବୁ ପାଠ ପଢ଼ି ସାରିଲିଣି, ସବୁ ମନେ ରଖିଛି, କିନ୍ତୁ ଦୀପଟି କାହିଁକି ଜଳୁନାହିଁ? ଆଚାର୍ଯ୍ୟ ତାଙ୍କ କାନ୍ଧରେ ହାତ ରଖି କହିଲେ, କେବଳ ବହି ପଢ଼ିଲେ ଜ୍ଞାନ ମିଳେ ନାହିଁ ତନ୍ମୟ। ଜ୍ଞାନର ପ୍ରକୃତ ଅର୍ଥ ହେଉଛି ତାକୁ କାର୍ଯ୍ୟରେ ଲଗାଇବା। ଯାଅ, ବାହାର ଦୁନିଆକୁ ଦେଖ ଏବଂ କାହାକୁ ସାହାଯ୍ୟ କର। ବାଟରେ ଯାଉଥିବା ବେଳେ ତନ୍ମୟ ଦେଖିଲା ଜଣେ ବୃଦ୍ଧା ମାଳତୀ ଜେଜେମା ପାଣି ମାଠିଆ ଉଠାଇ ପାରୁନାହାନ୍ତି। ତନ୍ମୟ ଦୌଡ଼ି ଯାଇ ତାଙ୍କୁ ସାହାଯ୍ୟ କଲା ଏବଂ ପାଣି ମାଠିଆଟିକୁ ତାଙ୍କ ଘର ପର୍ଯ୍ୟନ୍ତ ବୋହିନେଲା। ତାପରେ ସେ ଦେଖିଲା ଏକ ଛୋଟ ଝିଅ ମିଲି ବହି ପଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ବୁଝିପାରୁନାହିଁ। ତନ୍ମୟ ତା ପାଖରେ ବସିଲା ଏବଂ ବହୁତ ସରଳ ଭାବରେ ତାକୁ ଶବ୍ଦଗୁଡ଼ିକର ଅର୍ଥ ବୁଝାଇଦେଲା। ସନ୍ଧ୍ୟାବେଳେ ଯେତେବେଳେ ତନ୍ମୟ ଘରକୁ ଫେରୁଥିଲା, ହଠାତ୍ ତା ହାତରେ ଥିବା ସେହି ପୁରୁଣା ଦୀପଟି ଏକ ସୁନ୍ଦର ଓ ଉଜ୍ଜ୍ୱଳ ଆଲୋକରେ ଜଳି ଉଠିଲା। ତନ୍ମୟର ଚାରିପାଖ ଆଲୋକିତ ହୋଇଗଲା। ତନ୍ମୟ ଦୌଡ଼ିଯାଇ ଗୁରୁଙ୍କୁ ଦେଖାଇଲା। ସେ ବୁଝିପାରିଲା ଯେ ପରୋପକାର ଏବଂ ଜ୍ଞାନର ସଠିକ୍ ବ୍ୟବହାର ହିଁ ପ୍ରକୃତ ଆଲୋକ। ଆଚାର୍ଯ୍ୟ ଶାଶ୍ୱତ ତାକୁ ଦେଖି ଖୁବ୍ ଗର୍ବ ଅନୁଭବ କଲେ।